Angels army, angels army. ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସ୍ୱର୍ଗରେ ଥିବା ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ ହେଲାଣି। ଯେଉଁମାନେ ଏହି ଜଗତରେ ତାହାଙ୍କ ନିଜର ଥିଲେ ସେ ସେମାନଙ୍କୁ ପ୍ରେମ କରୁଥିଲେ, ସେ ସେମାନଙ୍କୁ ଅତିଶୟ ପ୍ରେମ କରୁଥିଲେ। ନିସ୍ତାର ପର୍ବ ପାଳନ କରିବା ବେଳେ ସେ ଯେତେବେଳେ ଶିଷ୍ୟମାନଙ୍କ ସହ ଭୋଜନରେ ବସିଥିଲେ, ସେ ଜାଣିଥିଲେ ଯେ ସେମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ପ୍ରତାରଣା କରିବେ ଓ ତାଙ୍କ ପ୍ରିୟ ଶିଷ୍ୟ ପିତର ତାହାଙ୍କୁ ଅସ୍ୱୀକାର କରିବେ। କିନ୍ତୁ ତାଙ୍କ ହୃଦୟରେ ସେମାନଙ୍କ ପ୍ରତି କେବଳ ପ୍ରେମ ଓ ସହାନୁଭୂତି ଥିଲା। ସେ ତାଙ୍କ ବନ୍ଧୁମାନଙ୍କ ପାଦ ଧୋଇଦେବା ପରେ ପରମ ପ୍ରସାଦର ଆୟୋଜନ କରିଥିଲେ। ସେ ଆମ୍ଭମାନଙ୍କ ଭୋଜନ ନିମନ୍ତେ ତାହାଙ୍କ ଶରୀର ଓ ପାନ କରିବା ନିମନ୍ତେ ତାହାଙ୍କର ବହୁମୂଲ୍ୟ ରକ୍ତ ଦେଇଥିଲେ। ତାଙ୍କ ପ୍ରେମ କିପରି ମହତ୍ ଯେ ସେ ଆମ୍ଭମାନଙ୍କ ସଙ୍ଗେ ଚିରକାଳ ରହିବା ପାଇଁ ପବିତ୍ର ଆତ୍ମାଙ୍କ ରୂପରେ ସମଗ୍ର ଜଗତରେ ପବିତ୍ର ସ୍ଥାନରେ ଚର୍ଚ୍ଚରେ ଓ ଚ୍ୟାପେଲରେ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରେମ କିପରି ମହତ୍ ଯେ ସେ ପ୍ରତିଟି ପବିତ୍ର ମହାପ୍ରସାଦରେ ପ୍ରିଷ୍ଟଙ୍କ ହାତରେ ନିଜ ଶରୀରକୁ ଖଣ୍ଡ ବିଖଣ୍ଡିତ ହେବାକୁ ଦେଉଛନ୍ତି। ଆମେ ଯୀଶୁଙ୍କୁ ତାଙ୍କର ଏହି ମହାନ ପ୍ରେମର ପ୍ରତିବଦଳରେ କ'ଣ ଦେଇପାରିବା? ଏହି ବଡ଼ଦିନରେ ଯେତେବେଳେ ଆମେ ପ୍ରସ୍ତୁତ ହୋଇ ବଡ଼ଦିନ ମହୋତ୍ସବରେ ଯୋଗ ଦେବା, ଆସନ୍ତୁ ଯୀଶୁଙ୍କ ନିକଟରେ ଆମ ପ୍ରାର୍ଥନା ଓ ବିଗତ ଦିନର କାର୍ଯ୍ୟଗୁଡ଼ିକୁ ସମର୍ପଣ କରିବା। ଆସନ୍ତୁ ଶିଶୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ନୈତିକତା ରୂପ ଫୁଲ ଓ ଉତ୍ତମ କର୍ମ ରୂପ ତାରାରେ ସୁସଜ୍ଜିତ ଆମ ହୃଦୟକୁ ଖୋଲିଦେବା। କାରଣ ସେ ଗୁହାଳ କୁଣ୍ଡରେ କିମ୍ବା ବେଦୀରେ ନୁହେଁ, କିନ୍ତୁ ଆମର ହୃଦୟରେ ରହିବାକୁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ମହାପ୍ରସାଦ ହେଉଛି ଉପାସନାର ସର୍ବୋତ୍କୃଷ୍ଟ ମାଧ୍ୟମ, ସର୍ବୋତ୍କୃଷ୍ଟ ପ୍ରାର୍ଥନା। ଆସନ୍ତୁ ଆଜି ପ୍ରଭୁଙ୍କ ଜନ୍ମ ଉତ୍ସବରେ ଭକ୍ତି ସହକାରେ ପବିତ୍ର ଭୋଜର ଅଂଶୀ ହେବା। ପବିତ୍ର ସ୍ଥାନରେ ମେଷପାଳକମାନଙ୍କ ସହ, ଦୂତମାନଙ୍କ ସହ, ପଣ୍ଡିତମାନଙ୍କ ସହ, ସନ୍ଥ ଯୋସେଫ ଓ ମାତା ମରିୟମଙ୍କ ସହ ଶିଶୁ ଯୀଶୁଙ୍କର ପୂଜା କରିବା। ପ୍ରାର୍ଥନା। ଶିଶୁ ଯୀଶୁ, ମୁଁ ତୁମକୁ ମୋ ହୃଦୟକୁ ସ୍ୱାଗତ କରୁଛି ଓ ତୁମକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବେ ଗ୍ରହଣ କରୁଛି। ବାକ୍ୟ। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଲୁକ 2:11। କାର୍ଯ୍ୟ। ଆଜି ଆସନ୍ତୁ ଶିଶୁ ଯୀଶୁଙ୍କୁ ଆମ ଘରର ପ୍ରତ୍ୟେକଟି ସ୍ଥାନକୁ ନେଉ। ତାଙ୍କ ପ୍ରେମର ଆଲୋକ ଆମ ଘରେ ଓ ଆମ ଜୀବନରେ ଖୁସି ଓ ଆଶୀର୍ବାଦ ଆଣୁ। ବଡ଼ଦିନର ଶୁଭେଚ୍ଛା। Angels army.